জয়গন্না বন্ধুগণ আজি আমি জানিবা দুই হাজাৰ চাবিছ বৰ্ষি মেছৰাশি ব্যক্তিমানক প্ৰেম জীৱন কিপৰি কটিব সেই বিষয়ে বন্ধুগণ গ্ৰহমান স্থিতি আৰু চলন আম জীৱনৰে বহুত প্ৰভাৱ পকাই থাকে যাফলৰে বৈবাহিক জীৱন অ প্ৰেম জীৱন প্ৰভাৱিত হৈপি গ্ৰহি আৰু চলন ঠিক টে ପ୍ରେମ ଜୀବନରେ ସଫଳତା ମିଳିଥାଏ ଏବଂ ଗ୍ରହମାନଙ୍କର ସ୍ଥିତି ଅଶୁଭ ଥିଲେ ପ୍ରେମ ଜୀବନ ଓ ବୈବାହିକ ଜୀବନରେ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ତ ଆସନ୍ତୁ ଜାଣିବା ଦୁଇହଜାର ଚବିଶ ବର୍ଷର ମେଷ ରାଶିର ପ୍ରେମ ଜୀବନ କିପରି କଟିବ ସେ ବିଷୟରେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି তলে লাাল রঙর সবসক্রাইব বটন দবাই আমল সবসক্রাইব করু ও পাখে থাকা ঘটি বটন দবাই অল্রে সিলেক্ট করু কিনা আমি অপলোড করে প্রত্যেক ভিডিওর নোটিফিকেসন আপনার সর্বপ্রথমেপারে বন্ধুগণ দুই হাজার চব্বিশ বর্ষর লভ রাশিফল অনুসারে ମେଷ ରାଶିର ବ୍ୟକ୍ତିଙ୍କୁ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ ଏହି ପୁରା ବର୍ଷ ଶନି କୁମ୍ଭ ରାଶିରେ ଆପଣଙ୍କ ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିବେ ଯାହାଫଳରେ ଆପଣଙ୍କ ସମ୍ବନ୍ଧରେ ଅବରୋଧ ଆସିବାର ସମ୍ଭାବନା ରହିଛି ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ପଞ୍ଚମ ଭାବକୁ ଦୃଷ୍ଟି ଦେବେ ଯାହାଫଳରେ ମେଷ ରାଶିର ସିଙ୍ଗେଲ ଥିବା ବ୍ୟକ୍ତିଙ୍କୁ ଜୀବନରେ କୌଣସି ବଡ଼ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଇ ଗତି କରିବାକୁ ପଡ଼ିବ ବର୍ଷର ପ୍ରାରମ୍ଭ ସମୟ ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏହା ବ୍ୟତୀତ ଶନି ଓ ବୃହସ୍ପତିଙ୍କ ସଂଯୋଜନରୁ ଏହି ରାଶିର କିଛି ବ୍ୟକ୍ତି विवाह बन्धनले मान्धि वर्ष र उत्तरर्ध समयले प्रेम जीवनले परिवर्तन आसवार जोग र एक मई मईको बृहस्पतिको गोचर आपितीय भावी हो भा। बृहस्पति दृष्टि सप्तम भाव पंचम भाव हटि जहाँफल प्रेम सम्बन्धले कठोरता वृद्धि आशङ्का र व्यतीत ଏହି ବର୍ଷ ଦ୍ୱାଦଶ ଭାବରେ ରାହୁ ଓ ଷଷ୍ଠ ଭାବରେ କେତୁ ମଧ୍ୟ ସମ୍ବନ୍ଧରେ ସମସ୍ୟା ଉତ୍ପନ୍ନ କରିବେ ସେଥିପାଇଁ ଆପଣଙ୍କୁ ଏହି ସମୟରେ ନିଜ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି ମେଷ ରାଶିର କିଛି ବ୍ୟକ୍ତିଙ୍କୁ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ତିରିଶ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ ଏହି ଅବଧିରେ ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରା ମଧ୍ୟ କରିପାରନ୍ତି ଯଦି ଆପଣ ବିବାହିତ ତାହେଲେ ଆପଣଙ୍କ ସମ୍ବନ୍ଧରେ ନାନା ପ୍ରକାରର ଭୁଲ ବୁଝାମଣା ଉତ୍ପନ୍ନ ହେବ ସେଥିପାଇଁ ଜୀବନ ସାଥୀଙ୍କ ସହିତ କୌଣସି ନୂଆ ବିବାଦକୁ ଜନ୍ମ ଦିଅନ୍ତୁ ନାହିଁ ଏବଂ পরস্পর সমস্যার সমাধান করবার প্রয়াস করুগণ যদি ভিডিওটি আপনার ভাল লাগি থাকে লাইক সেয়ার ও কমেন্ট করে জু এবং আম সবসক্রাইব করুন জয় জগন্নাথ